ବୋଉ ନୂଆ 0 ଡାଉନ୍ ପେମେଣ୍ଟ ରେ ବୋଉକୁ ମୁଣ୍ଡିଆ ମାର। ବୋଉ ସେପଟେ ବୋଉ ଏଇଠି କଲି। ସେ ଦାୟିତ୍ୱରେ ମୁଁ ଅଛି, ତମେ ଖାଲି ବୋଉକୁ ମୁଣ୍ଡିଆଟା ମାର। ନାଇଁ ନାଇଁ ବାପା କହିଛନ୍ତି କିଛି କାମ କରେ ବାବୁ ଥରଟେ ପଚାରିଦବ, ପଚାରିଦେଲେ କୁଆଡେ ଭଲ, ନ ପଚାରିଲେ ଧରା ପଡିବ, ଭୁଲ ବି ହବ, ଏଠି ପାପ ବି ଲାଗିବ, ଏଠି ଲୋକ କହିବେ ଛି ଛି ମୁହଁ କଳା କରିକି ଆସିଛି, ବାଲ୍ଟି ପାଣି ନେଇ ମୁହଁ ଧୋଇ ଦିଅ। ହଁ ଦେଖୁଛୁ ଦେଖୁଛୁ ବୋଉ କୋଉଭଳିଆ ସଂସ୍କାର କୁନ୍ଦି ହେଇକି ରହିଛି, କେତେ ଶୁଦ୍ଧତା ସଂସ୍କାର, ମାନେ ୟାଙ୍କ ସଂସ୍କାର ଯେତିକି ଶୁଦ୍ଧତା ଅଛି, ୟାଙ୍କ ଶୁଦ୍ଧତାକୁ ନେଇକି ଶୁଦ୍ଧ ଲାଗିଲେ ସେତିକି ଶୁଦ୍ଧ ଉଠିବ। ମାନେ ୟାଙ୍କର ଯୋଉଭଳିଆ ସଂସ୍କାର, ୟାଙ୍କୁ ଦରକାର ଖାଲି ବସ୍କାର। ହେଲେ କଣ କରିବା, ଭାସ୍କର ପାଇଁ ଓଡିଶାର ସଂସ୍କାର ନଷ୍ଟ ହେଇଯାଉଛି। ଇଏ ବୋଉକୁ ନାଟା କହିଥିଲ। ବାପା କହିଛନ୍ତି ମୋ ନାଁ ବିରୂପା, ମା ନାଁ ବିଶ୍ୱରୂପା, ବାପାଙ୍କ ନାଁ ଅସରପା, ଗ୍ରାମ ନଙ୍ଗଳେଶ୍ଵର, ଜିଲ୍ଲା ବାଲେଶ୍ଵର, ପିନ୍ 7540001। ଆଉ ବୋଉକୁ ଯୋଉଟା ଟିପ ଚିହ୍ନ ଦେଇଛି ସେ ଆଧାର କାର୍ଡ ଟା କରିଦଉ। ତତେ କହିଲି ବୋଉକୁ ନାଁଟା ଦେ, ତୁ ଟୋଟାଲି କୁଣ୍ଡଳି ଦଉଛୁ ବାଲେଶ୍ଵର ଗୁପ୍ତେଶ୍ଵର। ତମେ ଜାଣିନ, ବାପା କହିଛନ୍ତି ଉଚିତ ଲୋକକୁ ସଠିକ ଠିକଣା ଦେବା ନିହାତି ଦରକାର। ହଁ ବାପା ସତୀ ବାପା କହିଲା ବାପା ଏମିତିଆ ହେଇଟି ତୋ ଦିଅ ଛୁଁଛି, ମାନେ ତେତେ ମିଛ ମତେ ସତ କହୁଛି, ତୋ ଦିଅ ଛୁଁଛି ଯଦି ତୋ ବାପା ମା ହାପୁଡି ପଡନ୍ତା ଗୋଜିଆ ଗିଲା ପୁରେଇ ଦିଅନ୍ତି। ନାଇଁ ନାଇଁ ପିତାକୁ ସେମିତି କୁହନ୍ତିନି, କାରଣ କଥାରେ ଅଛି ପିତା ଅଟେ ମହାଦାନ, ପିତାଙ୍କର ଅପରେସନ। ଅପରେସନ କଣ, ତ ବୋପା ନଙ୍ଗି ତଳେ ମୂଷା ପଶି ମିଠେଇ ଖାଇ ଦେଇଛି। ଅପରେସନ କଣ, ସେଟା ହଉଛି ଉପାର୍ଜନ। ହଁ ହଁ ବାପାଙ୍କର ହାନିଆ ବି ଅଛି। ସେଇ କଥା କହୁଛି, ତା ବାପା ତ ନଙ୍ଗି ତଳେ ପଣସ ଧରିକି ଝୁଲଉଛି। ଶୁଣ ତୋ ବାପାକୁ କହିବୁ ନଙ୍ଗିଟାକୁ ଟିକେ ତଳକୁ କରି ପିନ୍ଧିବ, କାହିଁକି ଯୋଉ ପଣସଟା ନାଇଁ କି ସେ ମଇଁଷି ଚରିଯିବେ ଦେଖିକି। ତମେ ଯୋଉ ହାନିଆ କଥା ଭାବୁଛ ସେ ହାନିଆ ନୁହଁ ମ, ଆଉ ବାପାଙ୍କର 3 ବର୍ଷର ହାନିଆ ଅଛି। 3 ବର୍ଷର ହାନିଆ? କାହିଁକି ବୋପା କହୁନୁ, ସେ ହାନିଆରେ ଗୋଟେ ଇଟା କି ପଥର ଝୁଲେଇ ଦବ, ସେ ସାଙ୍ଗେ ସାଙ୍ଗେ 22 ବର୍ଷର ହେଇଯିବ। ଦେଖ ଯେହେତୁ ବାପାଙ୍କ ହାନିଆ ବୟସ 22, ସେ ତମଠୁ ବୟସରେ ବଡ। ଆଉ ବାପା କହିଛନ୍ତି ସ୍ୱର୍ଗକୁ ସିଡି ନାହିଁ କି ବଡ ଲୋକଙ୍କୁ ଉତ୍ତର ନାହିଁ। ହଁ ବାପା ଏମିତି କହିଲେ ତ ବାପାଙ୍କୁ ପ୍ରାର୍ଥନା ଛାଡି ଦଉନୁ, ଭଲ ବାଣୀ ଶୁଣଉଛି। ବାପାଙ୍କ ସ୍ୱରକୁ ନିଶୁଣି ନାହିଁ, ଏଠିକି ଉତ୍ତର ନାହିଁ, ମାନେ ତୋ କହିବା ତ ବାପାଙ୍କ ହାର୍ନିଆ ବୟସ ମୋଠୁ ଅଧିକା। ତୋ ବାପାର ହାର୍ନିଆ ତ ଭୋଟ ଦେଇଥବ, ଏଥର କାହାକୁ ଭୋଟ ଦେଲ, ସେ ମୋହନକୁ ଦେଲ କି? କାହିଁକି? ନାଇଁ ମୁହଁ ମିଶୁଛି ନା। ବୁଝିଲୁ ବୋଉ, କଥାରେ ନାହିଁ ବର କଣାକୁ କନିଆ କଣା, ବିଚରା ଧଣ୍ଡ ହଉଛି ବାଟ କଣା।